ହ୍ୟାଲୋ ଏଭ୍ରିୱାନ୍। ଯେହେତୁ 4 ଦିନିଆ ଗୋଟେ ଟ୍ରେନିଂ ଅଛି, ଯାହା ବି ଆମକୁ ଡକୁମେଣ୍ଟ କୁହାଯାଇଥିଲା, ତାକୁ ସବୁ ଗୋଟେ ଗୋଟେ କରିକି ମୁଁ ରଖୁଛି, କାରଣ ଜଲ୍ଦି ଜଲ୍ଦିରେ ମୋର ମନେ ରହିବନି ନା, କେଉଁଟା ନେଲି, କେଉଁଟା ଛାଡ଼ିଦେବି ନା। ସବୁ ଡକୁମେଣ୍ଟ ରଖି ସାରିଲା ପରେ ବାହାରି ପଡ଼ିଥିଲି ଯିବା ପାଇଁ। କିନ୍ତୁ ଯିବା ଆଗରୁ ବୃନ୍ଦାବତୀ ମାଆର ମାଟି ମୁଣ୍ଡରେ ଲଗେଇକି ଯାଏ, ଯୁଆଡ଼େ ବି ଯାଏ। ଯେଉଁଠି ଆମକୁ ଟ୍ରେନିଂ ଦିଆହେବ, ସେଠି ଆସି ମୁଁ ପହଞ୍ଚି ଯାଇଥିଲି। ଇଏ ଭାଉଜମାନେ ଆମର ହାଏ ହାଲୋ କରୁଥିଲେ ମୋତେ। ମୋତେ ନାହିଁ, କ୍ୟାମେରାକୁ ଦେଖି ହାଇ ହାଲୋ ହେଉଥିଲା। ଆଉ ଇଏ ଦୁଇ ଜଣ ହେଲେ ମୋ କ୍ୟୁଟି ପାଇ। ଠାକୁର ରହିବେ ବୋଲି ଏଠି ସଜାସଜି ହେଇଥିଲା। ପ୍ରାୟ ସମସ୍ତେ ତ ଆସିଗଲେଣି। ତାପରେ ପ୍ରଦୀପ ପ୍ରଜ୍ୱଳନ ଆରମ୍ଭ ହୋଇଥିଲା। ସମସ୍ତେ ମିଶି ପ୍ରାର୍ଥନା କରିଥିଲୁ। ଆଉ ଏଇ ଡାଏରୀ କେତେ ମୋଟିଭେସନ୍ ଲେଖିଛି, ଏଇ ତିନିଟା ଜିନିଷ ମୁଁ ପଢ଼ିକି ସତରେ ନିଜକୁ କେତେ ଭଲ ଲାଗିଲା। ମୋତେ ମୋତେ ଏତେ ଡର ଲାଗୁଥିଲା। ଆଉ ଗୋଟେ କଥା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। କାଲି ମୋର 100 ସବସ୍କ୍ରାଇବର ହେଇଯାଇଛି। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ପାଇଁ ମୁଁ ଏତେ ବାଟ ପହଞ୍ଚି ଯାଇଛି। 100 ସବସ୍କ୍ରାଇବର ହେଇଛି, ମୁଁ ଏମିତି ଖୁସି ଅଛି ଯେମିତି ମୋତେ ଲାଗୁଛି ହଜାର, 10,000 ହେଇଯାଇଛି। କିଛି ନାହିଁ, ଛୋଟ ଛୋଟ ଖୁସିରେ ଖୁସି ହେବା ଦରକାର। ଆଗକୁ ବଡ଼ ବି ମିଳିପାରିବ। ଏଇଠି ଚିଟ୍ ଗୋଟେ ଦିଆଯାଉଥିଲା, ସେଇଟାକୁ ଆଉ ଜଣଙ୍କୁ କହୁଥିଲା ଗେସ୍ କରିବା ପାଇଁ। ତାଙ୍କ ଛଡ଼ା ଆଉ କେହି ଗେସ୍ କରିବେନି। ଯଦି ଗେସ୍ କରିଦେଲେ 1 ପଏଣ୍ଟ, ଯଦି ଗେସ୍ ନ କରିପାରିଲେ 0। ଆପଣମାନେ କମେଣ୍ଟ କରନ୍ତୁ କେତେ ଗେସ୍ କରିପାରିଲେ। ପାଠ ଖେଳ ସରିଲା, ଏବେ ଚାଲିଲୁ ଘରକୁ। ଘରକୁ ଆସି ଡ୍ୟୁଟି ଆରମ୍ଭ ହୋଇଗଲା ମୋର ଟ୍ୟୁସନ୍ର, ଯେହେତୁ ପିଲାଙ୍କର ପରୀକ୍ଷା।